हालेलुया प्रेज लॉर्ड प्रभु जीशु ख्रीष्टଙ୍କ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ମାତୀୟ ଲିଖିତ ସୁସମାଚାର 6:33 ପଦ କହେ, କିନ୍ତୁ ତୁମେମାନେ ପ୍ରଥମରେ ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ତାଙ୍କର ରାଜ୍ୟ ଓ ତାଙ୍କର ଧର୍ମକୁ ପ୍ରଥମେ ଅନ୍ୱେଷଣ କର, ତେବେ ଏହି ସବୁ ବିଷୟ ତୁମମାନଙ୍କୁ ଦିଆଯିବ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୃଥିବୀରେ ଥିବା ସମୟରେ ପର୍ବତ ଉପରେ ଦିଆଯାଇଥିବା ଉପଦେଶ। ଏହାକୁ ସର୍ବାନନ୍ଦ ମାଉଣ୍ଟ ବୋଲି କୁହାଯାଏ। ପୃଥିବୀରେ ଅନେକ ମହାନ ବ୍ୟକ୍ତିମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କୁହାଯାଉଥିବା ପର୍ବତ ଉପରର ଉପଦେଶ ଦ୍ୱାରା ଆଶୀର୍ବାଦ ହେଉଅଛନ୍ତି। ପୁରାତନ ନିୟମରେ ଯାତ୍ରା ପୁସ୍ତକରେ ପରମେଶ୍ୱରଙ୍କ ଦ୍ୱାରା ନିୟୁକ୍ତ ଭବିଷ୍ୟତ ବକ୍ତା ମୋଶା ସିନାଇ ପର୍ବତ ଉପରେ ପରମେଶ୍ୱରଙ୍କର ଆଜ୍ଞାକୁ ପ୍ରାପ୍ତ କରିଥିଲେ। ସେ ଆଜ୍ଞାମାନଙ୍କୁ 10 କମାଣ୍ଡମେଣ୍ଟସ୍ ବୋଲି କୁହାଯାଏ। ସେହି ଆଜ୍ଞାମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ଲୋକଙ୍କୁ ପରମେଶ୍ୱରଙ୍କ ମନ ଓ ତାଙ୍କର ଇଚ୍ଛାକୁ ବୁଝିବାରେ ସାହାଯ୍ୟ କରିଥିବା ମହାନ ବାକ୍ୟ ଗୁଡ଼ିକ ଅଟେ। ହେଲେ ଯୀଶୁ ପର୍ବତ ଉପରେ ବସି ପୃଥିବୀକୁ ସେ କାହିଁକି ଆସିଥିଲେ, ସେ କ'ଣ କରିବାକୁ ଇଚ୍ଛା କରୁଥିଲେ ଏବଂ ତାଙ୍କର ଶିକ୍ଷାର ସାରାଂଶ କ'ଣ, ଏ ସମସ୍ତ କଥାକୁ ସେ ସ୍ପଷ୍ଟ ଭାବରେ ପ୍ରକାଶ କରିଥିଲେ। ହେଲେ ଏହାକୁ ସର୍ବାନନ୍ଦ ମାଉଣ୍ଟ ବୋଲି କାହିଁକି କୁହାଯାଏ? କାରଣ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ପର୍ବତ ଉପରେ ବସି ଏହି ଉପଦେଶ ଦେଇଥିଲେ। ଏହାର ଅନ୍ୟ ଅର୍ଥ ହେଉଛି ଏହି ଉପଦେଶ ମଣିଷଙ୍କୁ ଉଚ୍ଚ ସ୍ଥାନକୁ ଉଠାଇବା ଏବଂ ନ୍ୟୁ ଇନସାଇଟ୍ ଦେଇଥାଏ। ପ୍ରଭୁ ଯୀଶୁ ପ୍ରାୟ 22ଟି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରସ୍ତାବ କରିଥିଲେ। ଆମେ କ'ଣ କରିବା ଅଛି ସେ ବିଷୟରେ ସେ ଏହି ପର୍ବତ ଉପରେ ସ୍ପଷ୍ଟ ଭାବରେ କହିଥିଲେ। ମାତୀୟ 6:33 ପଦରେ ଯୀଶୁ କହୁଛନ୍ତି, ତୁମେ କୌଣସି କଥା ପାଇଁ ଚିନ୍ତା କରନ୍ତୁ ନାହିଁ। ତୁମେ ଯାହା ଚାହୁଁଛ ତାହା ପାଇବାକୁ ତୁମକୁ ଗୋଟିଏ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ସେହି ବିଷୟ ହେଉଛି ପ୍ରଥମେ ତାଙ୍କର ରାଜ୍ୟ ଓ ତାଙ୍କର ନ୍ୟାୟକୁ ଅନ୍ୱେଷଣ କର। ଆଜିକାଲି ଅନେକ ଲୋକ ପରମେଶ୍ୱରଙ୍କ ଇଚ୍ଛା ଓ ପରମେଶ୍ୱରଙ୍କ ରାଜ୍ୟକୁ ଖୋଜିବା ଛାଡ଼ି ଲୋକ ସମ୍ବନ୍ଧୀୟ କାମ ଓ ଜାଗତୀୟ ବିଷୟରେ ନିଜକୁ ବ୍ୟତିବ୍ୟସ୍ତ କରିଦେଇ ନିଜ ନିଜ ପ୍ରୟାସରେ ବହୁତ ବ୍ୟସ୍ତ ହେଉଅଛନ୍ତି ଏବଂ ପ୍ରଭୁଙ୍କୁ ଛାଡ଼ି ଦୂରେଇ ଯାଉଅଛନ୍ତି। I want to tell you something that if you want to be successful, then seek the righteousness of God. ତୁମେ ଯଦି ଜୀବନର ସତ୍ୟ ସଫଳତା ଚାହୁଁଛ, ତୁମ ଇଚ୍ଛିତ ବିଷୟଗୁଡ଼ିକୁ ପାଇବାକୁ ଚାହୁଁଛ ଏବଂ ଜୀବନରେ ଜୟ ଭାବେ ଦୃଢ଼ ହୋଇ ରହିବାକୁ ଚାହୁଁଛ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ଏହି ମହାନ ବାକ୍ୟଗୁଡ଼ିକୁ ସ୍ମରଣ କର। ପରମେଶ୍ୱରଙ୍କ ରାଜ୍ୟ ଓ ତାଙ୍କର ନ୍ୟାୟକୁ ଅନ୍ୱେଷଣ କର, ତାଙ୍କର ଧାର୍ମିକତାକୁ ଅନ୍ୱେଷଣ କର। ଆମେ ଅନେକ ସମୟରେ ପରମେଶ୍ୱରଙ୍କ ନିକଟକୁ ଆସିଥାଉ, ତାଙ୍କର ପାଦ ତଳେ ବସିଥାଉ। ଏହା କେତେବେଳେ ଜାଣନ୍ତି? ସେତେବେଳେ ଯେତେବେଳେ ସବୁ କିଛି ଶେଷ ହୋଇଯାଇଥାଏ, ସବୁ କ୍ଷତି ଘଟିଯାଏ ଓ ସମସ୍ୟାରେ ଡୁବି ଯାଇଥାଉ, ସେତେବେଳେ ଆମେ ପ୍ରଭୁଙ୍କ ପାଖରେ ଆସୁଥାଉ। କିନ୍ତୁ ପ୍ରଭୁ କହିଲେ, ତୁମେ ଯଦି ପ୍ରଥମେ ମୋର ନ୍ୟାୟକୁ ଓ ମୋର ରାଜ୍ୟକୁ ଅନ୍ୱେଷଣ କରନ୍ତି, ତେବେ ଏଭ୍ରିଥିଙ୍ଗ ୱିଲ୍ ବି ଆଡେଡ୍ ଅନ୍ଟୁ ୟୁ। ଗାର୍ଡେନ ଅଫ୍ ଗେଥସେମାନେରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ତୁମେ ପରୀକ୍ଷାରେ ନ ପଡ଼, ସଚେତନ ରୁହ ଓ ପ୍ରାର୍ଥନା କର। ପରୀକ୍ଷାରେ ପଡ଼ିବାକୁ ଚାହୁଁନଥିଲେ, ଆଣ୍ଟୁମାଡ଼ି ପ୍ରାର୍ଥନା କରିବା ଓ ସଚେତନ ରହିବାକୁ ପ୍ରଭୁ କହିଥିଲେ। କିନ୍ତୁ ଆମେ ଅନେକ ସମୟରେ ପରୀକ୍ଷାରେ ପଡ଼ିଗଲା ପରେ ହିଁ ପ୍ରାର୍ଥନା କରିବା ଆରମ୍ଭ କରୁଥାଉ। ପ୍ରାର୍ଥନା କରିବା ଭୁଲ ନୁହେଁ, କିନ୍ତୁ ପରୀକ୍ଷାରେ ପଡ଼ିଲା ପୂର୍ବରୁ ସଚେତନ ହୋଇ ପ୍ରାର୍ଥନା କରିଥିଲେ ଆମକୁ ପରମେଶ୍ୱର ସେହି ପରୀକ୍ଷାରେ ଦୃଢ଼ ହୋଇ ଠିଆ ହୋଇ ରହିବାକୁ ପରମେଶ୍ୱର ସାମର୍ଥ୍ୟ ଦେବେ। ଆକ୍ଚୁଆଲି ପରମେଶ୍ୱର ରାଜ୍ୟକୁ ପ୍ରଥମେ ଖୋଜିବାର ଅର୍ଥ କ'ଣ ଜାଣିଛନ୍ତି? ଆପଣଙ୍କୁ 3ଟି ପଏଣ୍ଟ କହିବାକୁ ଚାହେଁ। ପ୍ରଥମ ପଏଣ୍ଟ ହେଉଛି ଆମ ପ୍ରତ୍ୟେକ ନିଷ୍ପତ୍ତିରେ ପରମେଶ୍ୱରଙ୍କୁ ପ୍ରଥମେ ରଖିବା ଦରକାର। ଏହାର ଅର୍ଥ କ'ଣ? ତୁମ ଜୀବନ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେବା ବେଳେ ପ୍ରଥମେ ସେତିକି ପରମେଶ୍ୱରଙ୍କ ସାନ୍ନିଧ୍ୟରେ ରଖନ୍ତୁ। ତାଙ୍କର ସମ୍ମୁଖରେ ରଖି ତାଙ୍କର ଇଚ୍ଛାକୁ ଜାଣିବା ଅତ୍ୟନ୍ତ ଜରୁରୀ। କାରଣ ତୁମ ନିଜ ଇଚ୍ଛା ଅନୁସାରେ ଆଗକୁ ବଢ଼ିଲେ କେବେ କେବେ କ୍ଷତି ହୋଇପାରେ, କିନ୍ତୁ ଯେ ପରମେଶ୍ୱରଙ୍କ ଇଚ୍ଛାକୁ ପାଳନ କରେ ସେ ସଦାକାଳ ପର୍ଯ୍ୟନ୍ତ ଦୃଢ଼ ହୋଇ ରହେ। ଏହାକୁ ପବିତ୍ର ଶାସ୍ତ୍ର ସ୍ପଷ୍ଟ କରେ। ପରମେଶ୍ୱର ତୁମକୁ କେବେ ବି ନଷ୍ଟ କରିବେ ନାହିଁ, ବରଂ ସେ ତୁମକୁ ନେତୃତ୍ୱ ଦେବେ। ତୁମ ଜୀବନର ପ୍ରତ୍ୟେକ ଡିସିସନରେ ପରମେଶ୍ୱରଙ୍କୁ ପ୍ରଥମେ ରଖ, କାରଣ ବାଇବଲ କହେ ଡିସିସନ ଡିଟରମାଇନ୍ସ ୟୋର ଡେଷ୍ଟିନି। ତୁମର ଡିସିସନ ତୁମର ଗନ୍ତବ୍ୟକୁ ନିର୍ଦ୍ଦିଷ୍ଟ କରେ। ତୁମେ ନେଇଥିବା ପ୍ରତ୍ୟେକ ନିଷ୍ପତ୍ତି ତୁମ ଭବିଷ୍ୟତକୁ ଡିସାଇଡ୍ କରିଥାଏ। ସେହିପରି ପରମେଶ୍ୱରଙ୍କୁ ପ୍ରଥମେ ରଖି ତୁମ ଜୀବନକୁ ତାଙ୍କୁ ଅର୍ପଣ କରି ତାଙ୍କର ଇଚ୍ଛାରେ ଆଗକୁ ବଢ଼। ସେକେଣ୍ଡ ପଏଣ୍ଟ ହେଉଛି ପ୍ରତିଦିନର ପ୍ରଥମ ସମୟକୁ ପରମେଶ୍ୱରଙ୍କୁ ଦିଅନ୍ତୁ। ଜୀବନର ପ୍ରତ୍ୟେକ ଦିନର ପ୍ରଥମ ଘଣ୍ଟାକୁ ପ୍ରଭୁଙ୍କୁ ଦିଅନ୍ତୁ। ସକାଳେ ଉଠିଲା ସହିତ ମୋବାଇଲ ୟୁଜ୍ କରନ୍ତୁ ନାହିଁ, ରିଲ୍ସ ଦେଖିବାରେ ବିଜି ହୁଅନ୍ତୁ ନାହିଁ, ଟେଲିଭିଜନ
କିବା ଅନ୍ୟ କିଛି ନୁହେଁ। एक्सपर्ट कहती उठा तुरंत मोबाइल यूज कले आमर फोकस उपर प्रभाव पड़ी था। दिनर आरंभ समय आम जो विषय आम मन को और हृदय को पूरण करुचु से विषय गुड़िक सारा दिन आमको प्रभावित करें। वैज्ञानिक माने स्वीकार करिसेंती प्रथम घंटारे तुम्हें जहाँ चिंता कर जहाँ को हृदय धारण कर से विषय गुड़िक शेष समस्त घंटारे तुमको नेतृत्व करिथाए। सेतिपाई प्रतिदिन सकाळे उठिबा सहित तुम प्रथम समय को तुम सृष्टिकर्ता परमेश्वर को दियो, कारण समस्त राति तुमको रक्षा करी आउ गोटे नुआ दिन उपहार भावे देथिबा परमेश्वर कृपारे तुम्हें आज बंचिच। जदि प्रथम समय को परमेश्वर को देउना हो तेबे दिन भरी विभिन्न प्रलोभन और बाधा आसी पारे। सेतिपाई युवक माने तुम प्रथम समय को परमेश्वर को दियो। सकाळे उठिबा सहित आंटू माड़ी प्रार्थना करो, नम्रता सहित परमेश्वर को स्तुति करो। गीत संगीता 63 रे दाऊद कहिथिले, हे परमेश्वर प्रभात रे मु तुमको खोजिबी। यह एक सुंदर डिसीजन। प्रभात रे प्रभु को खोजिबार अनुभव केते अद्भुत, केते आशीर्वादमय। थर्ड पॉइंट होची सप्ताहर प्रथम दिन को परमेश्वर को दियो। गीत संगीता 118 अध्याय लेखा जाय अछि, दिस इज द डे दैट द लॉर्ड हैज मेड। एही दिन प्रभु तैयारी करिसंती, आमे एथिरे आनंद करिबा। केते काम थाउ ना काहेकि, केते चाकरी रो दायित्व थाउ ना काहेकि, किछि घंटा हेले मध्य से समय को परमेश्वर को पई अलगा करिबा दरकार। परमेश्वर को मंदिर को आसीबा दरकार, कारण नूतन नियम रे सामूहिक उपासना गुरुत्वपूर्ण। परमेश्वर को लोक माने गोटे स्थान एकत्रित होई परमेश्वर को आराधना करिबा, तांकर वाक्य सुनिबा, तांकर कार्य पई जीवन समर्पण करिबा, यह एक महत्वपूर्ण अंश। तेणु संडे अवहेला करिबा उचित नुहे। तुमे परमेश्वर को मंदिर को आसी तांको स्तुति करो, तांकर नाम को महिमा करो। केते जण एई प्रकार कहंती, हमर परीक्षा रविवार सकाळे अछि, तेबे कोन करिबो? परीक्षा सारा दिन चले नाही, 2 किंबा 3 घंटा मात्र हुए। अन्य समय रे संध्यार आराधना रे जोग दियो, किंतु सामूहिक आराधना को पूरा पूरी छाड़ी दियो नाही। आउ केते जण कहंती, मंडे टू सैटरडे पर्यंत मु अन्य काम रे बिजी थिली, आज छुट्टी हेले घरे ही गोटे 5 मिनिट बा 10 मिनिट प्रार्थना करी घरर काम करिबी। मु से प्रकार व्यक्ति मान को कहिबा को चाहे, परमेश्वर को प्रथम प्लेस दियंतो, देन एवरीथिंग आडेड